কথাটা কিছু বুঝিলানি সেনাপতি মহাপুরু বুঝিব কেমিতি মহান্তি হ্যাঁ হ্যাঁ ମୋ ମୁଣ୍ଡରେ ତ ଗୋବର ଅଛି ନା ଏଇଠି ସେନାପତି ମହାପୁରୁ ଏକ ବୋଲି ଗାଈ ଗୋବର ଭଲ କାମରେ ଆସେ ଦୟା କରି କହିବେ କି କାହିଁକି ଏପରି କ୍ରୋଧ ମନ ମହାନ୍ତିର ବହୁତ ଲୋକ କହିଥିଲି ସେ ଶାଳି ସାମୁଘଟାକୁ ଆଣିବା ପାଇଁ କିନ୍ତୁ ତମେ କ'ଣ କଲ ମହାନ୍ତି ଏଇଠି ମହାପୁରୁ ଇଏ କାଉ ଅତି ଚାଲାକ ଆଉ ସେଦିନ ପାଚେଲା କଲରା ଖାଇବାକୁ ଯାଇ ବିଚରାଟା କୁମାରର ତତଲା ଲୁହାରେ ଜୀବନ ମହାନ୍ତି ତମେ ମତେ ପରିହାସ କରୁଛ ମହାନ୍ତି ନାଇଁ ମହାପୁରୁ ପରିହାସ ତୁମେ କହିବାର ଉଦ୍ଦେଶ୍ୟଟା କିଛି ବୁଝିପାରିଲେନି ମହାନ୍ତି ଏଇଠି ମହାପୁରୁ ଆଉ ଶୁଣ ସେନାପତି ମୋହର ଭାରତୀ ମହାନ୍ତି ଯାହା ମୁଁ କହୁଛି ସେନାପତି ମୋହର ଭାରତୀ ଯାହା ମୁଁ କହୁଛି ଦିନ ପରେ ଆସିବ ସାଙ୍ଗ ଘରକୁ ସେ ଯିବ ଯିବା ଅପେକ୍ଷା କରି ତାକୁ ବଳେ ଆଣିବା ଦିନର ଆଶା ପୂର୍ଣ୍ଣ ହେବ କୋଳରେ ତାକୁ ଧରିବ ଅନେକ ଦିନର ଆଶା ପୂର୍ଣ୍ଣ ହେବ କୋଳରେ ତାକୁ ଧରି ଦୟାରେ ତୁମ ଜଳ ଅଛି ତାଠାରେ ଶାନ୍ତ କରିବ ଭାଇ ବ୍ରହ୍ମ କନ୍ୟାକୁ ଖୁସି ହୋଇବ ନେଇ ତାହାକୁ ସନାତନ ଦେଖୁଅଛି ଗଟେ କହୁଅଛି କଥା ଭାଙ୍ଗି ଯିବ ଆନ୍ତନ ରହିବ ପଛରେ ପାଇବ ବେତା ଗଜ ଧରନ୍ତୁ ଏବେ କହେ କଥା ପରୀକ୍ଷା ହେଇଟି ମହାପୁରୁ ପରେ ରାକ୍ଷୀ ପୂର୍ଣ୍ଣମୀ ଏମିତି ଗହଳ ଚହଳ ଲାଗିଥିବ ଆଉ ଆମେ ସୁବର୍ଣ୍ଣ ସୁଯୋଗ ଦେଖି ସେ ଶାଳି ଶାମୁକାଟାକୁ ଉଠେଇ ଆଣେ ବୁଝେଇକି ମାନିବାକୁ ପଡିବ ମହାନ୍ତି ଆମ ନାଁ କଣ କହିଲେ କୁହନ୍ତୁ ଶଙ୍ଖ ଚିଲ ମହାନ୍ତି
ସମସ୍ତଙ୍କର ଖାଆନ୍ତି କିନ୍ତୁ କାହାର ନୁହନ୍ତି। ମହାପୁରୁ ଆମକୁ ଯେଉଁ କାମରେ ହାତ ଦିଏ ତାକୁ କେବେ ନ ଛାଡ଼ନ୍ତି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଗଲି ଆଉ ଆସିଲି। ଶଙ୍ଖ ଚିଲଉନାହାନ୍ତି ମହାଦେନା ମହାନ୍ତି ତୁମର ଫେରିବା ବାଟକୁ ମୁଁ କରିଛି ଅପେକ୍ଷା। କାରଣ ମୋ ହେଉଛି ସାରା ଗଛ ନାଗରାଜ नारायण नारायण श्रीमन नारायण ଦେବର୍ଷି नारायण नारायण ଘୋର ପ୍ରଣାମ ଦେବର୍ଷି। ଏ ଅସମୟରେ ଆସିବାର ଅଭିପ୍ରାୟ କଣ ଦେବର୍ଷି? ଯାଉଥିଲି ବୈକୁଣ୍ଠପୁରକୁ ଶୁଣିନ କୁକର୍ମ ବାକ୍ୟ ଥକିଗଲି ତୋହରି ନିକଟରେ। ଦେବର୍ଷି ନାରାୟଣ ନାରାୟଣ ନାରୀ ପ୍ରତି ହୋଇନ ଆକୃଷ୍ଟ କରୁଛୁ ବହୁତ ପାପ। ତେଣୁ ସୁଚାଇ ଦେବାକୁ ଆସିଛି ନା କରାଯାଉ। ଶୁଣ ଶୁଣ ନାଗରାଜ ଦେବର୍ଷି ଶୁଣ ଶୁଣ ତୋ ଭବିଷ୍ୟବାଣୀ ଶୁଣ ଶୁଣ ନାଗରାଜ। ଶୁଣ ନାଗରାଜ ରେ ଶୁଣ ଶୁଣ ତୋ ଭବିଷ୍ୟବାଣୀ ଶୁଣ ଶୁଣ ନାଗରାଜ ରେ। नारी मायारे तू पड़िले बाबूरे नागराज अरे नारी मायारे तू पड़िले बाबूरे सर्वनाश हे बपुनी सुन सुन गनिया नदी से देखी नो सतारी अरे ना गनिया नदी के देखी नो विश्वास सतारी सबुर थला कुल मिले नहीं नागराज अरे सबुर थला कुल मिले नहीं शास्त्रे लिखा है पुनी सुन सुन नागराज अरे जीवन खेला सरी सरी जाए समय आसी बपे भगिनी तू करिले हरण पूरा संग
पति केही नपाराई संपत्ति आसिब विपत्ति नागराज अरे जिणिले संपत्ति आसिब विपत्ति गुरुदेवंकर बाणी सुन सुन नागराज ମୁଁ ଏଥର ଆସୁଛି ନାଗରାଜ କେବଳ ତତେ ସୂଚାଇବା ପାଇଁ ଆସିଥିଲି ତେଣୁ ତେଣୁ ତୁ ମୋ କଥାକୁ ମାନେ ୟା ନ ମାନେ ମୋର କିଛି ଯାଇ ଆସେ ନାହିଁ ନାରାୟଣ ଶ୍ରୀମନ ନାରାୟଣ ଦେବର୍ଷି ନାଇଁ ନାଇଁ ଯାହା କହିଲେ ମଧ୍ୟ ଦେବର୍ଷି ତୁମର ଭାଗ୍ୟ ମୁଁ କର୍ଣ୍ଣପାତ କରିବି ନାହିଁ କାରଣ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାଗରାଜ ମହାବୀର ବିରୋଧରେ ନେତା ସୃଷ୍ଟି କଲେ ମହାପ୍ରୟାସୀ ହତ ହତ ହଇ ଚାଳି